ଦେଖେଇକି ଯିବ ସବୁ ତମର ଯୋଉ ରୋଡରେ ଯାହା ବି କିଛି ହଉଛି ସେଇଟା ତମେ ଦେଖେଇବ। ଏଇଟା ହଉଛି ମୋଟୋ ବ୍ଲଗିଂ। ଆପଣମାନେ ସବୁ ତ ପ୍ଲାନିଂ କରୁଥିବେ ଯିବା ପାଇଁ କିନ୍ତୁ ଯାଇପାରୁନଥିବେ, କାହିଁକି ନା ସମସ୍ତେ କହୁଛନ୍ତି କି ଭଲ ଗୋଟେ କ୍ୟାମେରା ଦରକାର, ଭଲ କ୍ୟାମେରା ସହିତ ଗୋଟେ ବାଇକ୍ ବି ଦରକାର। ତ ସେମିତି କିଛି ନାହିଁ, ତମେ ଯାହା ବି କିଛି ଷ୍ଟାର୍ଟ କରିପାରିବ, ନିଜର ମୋବାଇଲରେ ବି ମୋଟୋ ବ୍ଲଗିଂ ଷ୍ଟାର୍ଟ କରିପାରିବ। ଆମର ବାଇକ୍ ଯେଉଁ କହୁଛନ୍ତି ସମସ୍ତେ ସୁପର ବାଇକ୍ ଗୋଟେ ହେଲେ ହବ, ମାନେ ଆମେ ଦେଖନ୍ତୁ ଆମେ ଏଚ୍ ଏଫ୍ ଡିଲକ୍ସ ରାଇଡ୍ କରୁଛୁ, କ'ଣ ବି ଗୋଟେ ଷ୍ଟାର୍ଟ କରନ୍ତୁ। ଷ୍ଟାର୍ଟ କରିବା ଫଳରେ ଅଟୋମେଟିକ ଆପଣଙ୍କର ମାନେ କ୍ୟାମେରା ଆସିଯିବ, ଆଉ ବାଇକ୍ ବି ଆସିଯିବ, ସବୁ କିଛି ଆସିବ। ନୂଆ ନୂଆ ମାନେ ଷ୍ଟାର୍ଟ କଲେ ଏମିତି ହବ କି ଫାର୍ଷ୍ଟ ରାଇଡ୍ ମୋର, ଆଉ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରନ୍ତୁ, କାହିଁକି ନା ମୋର ବି ସେତେ ଏକ୍ସପିରିଏନ୍ସ ନାହିଁ, କାହିଁକି ନା କେମିତି କ'ଣ ରାଇଡ୍ ହେଉଛି, ଆଉ ଏଥିରୁ ବି ଆମେ ଶିଖିବା ମାନେ କେମିତି କ'ଣ ରାଇଡ୍ ହେଉଛି। ଆମେ ଏବେ ଢଉ ଗାଁ କ୍ରସ୍ କରିସାରିଛୁ, ଆଉ ଏଠୁ ଆମେ ଯିବୁ ଶେରଗଡ଼, ଶେରଗଡ଼ରୁ ଆମେ ଯିବୁ ଦିଗପହଣ୍ଡି, ଦିଗପହଣ୍ଡିରୁ ଚିକିଟି, ଚିକିଟି ପରେ ଆସିବ ବାଳକୁମାରୀ। ତ ରାଇଡ଼ଟା ଷ୍ଟାର୍ଟ ହେଇଯାଇଛି, ଆଉ ଆପଣମାନଙ୍କୁ କେମିତି ଲାଗୁଛି ରାଇଡ଼ଟା କମେଣ୍ଟ କରନ୍ତୁ। ଯାହା ବି କିଛି ରୋଡ଼ ସାଇଡ଼ରେ ଦେଖାଯିବ ସେଇଟା ଆପଣଙ୍କୁ ମୁଁ ସବୁ ଦେଖେଇବି। ଆଉ ରାଇଡ଼ ହେଉଛି ଏଇ ଟାଇପ୍ର, କାହିଁକି ନା ରୋଡ଼ ଆଉ ବାଇକ୍ ଏସବୁ ଦେଖାଯାଏ ରାଇଡ଼ରେ। ଆଉ ଆପଣମାନେ ବୋର୍ ନ ହେଇକି ଭିଡ଼ିଓଟା ଦେଖନ୍ତୁ, କାହିଁକି ନା ଲାଷ୍ଟରେ ଆମେ ବାଳକୁମାରୀ ପହଞ୍ଚିବା, ଆଉ ସେଇଠି ବାଳକୁମାରୀରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି ବାଳକୁମାରୀର ଭ୍ୟୁ କେମିତି ରହୁଛି, ଆଉ ବାଳକୁମାରୀ ସବୁ କ'ଣ କ'ଣ ଅଛି ସେଇଟା ମଧ୍ୟ ଆପଣ ସମସ୍ତେ ଏହି ଭିଡ଼ିଓ ଦେଖିବା ପାଇଁ ପାଇବେ। ରାଇଡ଼ କରିବା ପାଇଁ ମାନେ ଆପଣଙ୍କୁ ଜୋସ୍ ଦରକାର, ଆଉ ବାଇକ୍ ମ୍ୟାଟର କରୁନି କି ଆପଣଙ୍କର କ୍ୟାମେରା ମ୍ୟାଟର କରୁନି, ଆପଣଙ୍କୁ ମାନେ ଜୋସ୍ ଦରକାର ଗୋଟେ ରାଇଡ଼ କରିବା ପାଇଁ। ସେତ ଏ ଟାଇପ୍ର ହେଇଯାଇକି ମାନେ ରହିଯାଇଛନ୍ତି, ଏବେ ଯାଇ ମାନେ ଗୋଟେ ଚ୍ୟାନେଲ ଷ୍ଟାର୍ଟ କରିପାରୁନାହାନ୍ତି କି ଗୋଟେ ରାଇଡ଼ ଷ୍ଟାର୍ଟ କରିପାରୁନାହାନ୍ତି, କାହିଁକି ନା ସେମାନଙ୍କୁ ମାନେ ସବୁ ଦରକାର ଗୋଟେ ଗୋଟେ ବାଇକ୍, ମାନେ ଲକ୍ଷେ ଦୁଇ ଲକ୍ଷ କିମ୍ବା ପାଞ୍ଚ ଲକ୍ଷ ଛଅ ଲକ୍ଷ ମାନେ ଟଙ୍କାର ଗୋଟେ ବାଇକ୍ ଦରକାର, ତା ସହିତ ଗୋଟେ ମାନେ ଭଲ କ୍ୟାମେରା ଦରକାର। ଏଇ ଟାଇପ୍ର ହେଲେ କିଛି ହେଇପାରିବନି। ଆପଣ ଯଦି ବି ମାନେ ଷ୍ଟାର୍ଟ କରନ୍ତୁ ଗୋଟେ ଥର, ମାନେ ଯଦି ଷ୍ଟାର୍ଟ କରୁଛନ୍ତି ତାହେଲେ ନିଶ୍ଚୟ ଆପେ ଆପେ ସବୁ କିଛି ପଳେଇ ଆସିବ। ତ ସେଥିପାଇଁ ଆପଣ ଷ୍ଟାର୍ଟ କରନ୍ତୁ, ତାପରେ ଅଟୋମେଟିକ ଆପଣଙ୍କ ପାଖରେ ମାନେ କ୍ୟାମେରା ଆସିବ, ବାଇକ୍ ଆସିବ, ଧୀରେ ଧୀରେ ସବୁ କିଛି ହେଇପାରିବ। ଆପଣ ଯଦି ଏ ଟାଇପ୍ରେ ହେଇକି ରହିଯିବେ ତାହେଲେ ଆପଣ କିଛି ବି କରିପାରିବେନି ଲାଇଫ୍ରେ। ତ ଏଇ ଟାଇପ୍ରେ କିଛି ଷ୍ଟାର୍ଟ କରନ୍ତୁ, ଯାହା ବି କିଛି ଗୋଟେ ଷ୍ଟାର୍ଟ କରନ୍ତୁ। ଦିଗପଣ୍ଡା ଏପଟା ଆଉ ଆମେ ଏବେ ପହଞ୍ଚିଯାଇଛୁ ଦେଖନ୍ତୁ ବାଳକୁମାରୀ ଗେଟ୍। ଏଇଟା ମୁଁ ଏଇଟା ଭିଡ଼ିଓରେ ଦେଖୁଥିଲି କିନ୍ତୁ ଆଜି ରିଏଲ୍ରେ ଦେଖୁଛି। ଆମର ଜଣେ ଫ୍ରେଣ୍ଡ ଆସୁଛନ୍ତି ଯିଏକି ପାଖରେ ଚିକିଟ ରହିଲେ ବି ମାନେ ଆଲବମ୍ କରୁଛନ୍ତି, କିନ୍ତୁ ଏବେ ଟିକିଏ ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି ତ ସେଥିପାଇଁ ଆଲବମ୍ ଏବେ ଟିକିଏ ବନ୍ଦ ହେଇଯାଇଛି। ଚାଲନ୍ତୁ ଯିବା ଏପଟେ ଯେଉଁ ବାଳକୁମାରୀ ଅଛି ସେଇଟା ମାନେ ଭିଜିଟ୍ କରିବା, ଆଉ ପୁରା ଘାଟି ପଡ଼ିବ ମାନେ ପୁରା ମଜା ଲାଗିବ। ତ ଲେଟ୍ସ ଗୋ। ଆଉ ଦେଖନ୍ତୁ ଏଠି ମାନେ ଏଠି ଟୋଲ୍ ଗେଟ୍ ଟାଇପ୍ର କିଛି ଅଛି, ଆଉ ଏଠି ସବୁ ବାଇକ୍ରେ ମାନେ ନେଉଛନ୍ତି 10 ଟଙ୍କା, ଆଉ କାର୍ ପାଇଁ କେତେ ଥିବ। ଆଉ ଏପଟେ ଆଗକୁ ଗଲେ ବାଳକୁମାରୀ ଘାଟି ପଡ଼ିବ।
So guys, finally आमे आमा destination रे पहुँच गए जो, योटा की बालकुमारी. अब बालकुमारी मैंने से ऊपर हो जिया भाई सीढ़ी उड़ा पड़ जी, सीढ़ी देखी जिबा ऊपर को देखिबा केमती कोन व्यू डा आसी. तो मैंने डी परमिशन डा नेबी मैंने ड्रोन डा उड़ाया भाई, देखिबा कोन हो जी. संग मैंने मध्ये आसीबे कोई जन सबु, तो चलो जिबा ऊपर को आ देखिबा मैंने केमती कोन व्यू डा रोजी बालकुमार. आउ एठो आमे चढ़ी जिबु बालकुमारी ऊपर को अने ठीक है सीढ़ी द्वारा ऊपर जीबा भाई पड़ो बहुत मान हालिया लगे कहीं सेपट चढ़चढ़ी आसल आउ थे एटी पुणी चढ़चढ़ी जीव आम बालकुमारी ऊपर पहुँच जाइट देखते पचर जो व्यूटा अच्छी माने जो शिवलिंग टाइप रो माने एटा मु आमर एटा गोटे सांग अच्छे जे कि माने चिकीटी बिलंग कर सीए ही मत मैंने कहला कि ये गोटे अच्छी शिवलिंग आउ मैंने जो फोटो गुड़ा मुझे सब स्टाटस देखुली कितु आज रियल देखुची बहुत बढ़िया लगुच व्यूटा देखते मैंने पूरा जबरदस्त देखा आपट देखते ऊपर अच्छी ऊपर आम जा देखा मैंने केमती कौन लगुच व्यूटा मैंने केमती लगुच से ऊपर गल आहरी बढ़िया लगे तो चलो जापर को देखा मैंने व्यूटा केमती कौन बालकुमारी मंदिर जोटा कि देखते व्यूटा केमती लगुच आउ से भितर तो मैंने कैमेरा एलाउ ना से मुझे बाहर रही कर जगटा पूरा मस्त लगुच निश्चय बुलाई आसुद बालकुमारी आ बहुत हाइट्रे अच्छे बहुत लोग आसा धीरे धीरे मैंने पिकनिक स्पट होबार लगी तो कैमेरा एलाउ ना से मुझे रही देखूँ पूरा तल को देखा मैंने व्यूटा पूरा मजा लगुच ट्राए कर रास्ता देखो एपट समस्त आसार मानते आगे जो रास्ता नाला एपट सब आसते कि सब रोड हो तो से आई फेमस हो जगह देखो केोट जगह अच्छी आगे सब रोड हो मानते गाड़ी फाड़ी सब आस बहुत मानते बहुत लोग आस देखते जो शिवलिंग अच्छी मैंने मुझे खाली फोटो गुड़ा देखुली कितु रियल आज देखुची सांग मैंने सब अच्छा ये हूँ नंदन आई नितिन आज सीमांचल आम नाटा प्रदीप प्रदीप तो एम सब आसते एम सब मैंने कलेज फ्रेंड गुड़ाक आउ बहुत बढ़िया लगे थैंक यू नंदन एंड नितिन एंड प्रदीप एंड सीमांचल मैंने बहुत बढ़िया लगे बालकुमारटा बुल्कि
ଆଉ ନିଶ୍ଚୟ ଆସନ୍ତୁ, ବୁଲାବୁଲି କରନ୍ତୁ। ମାନେ ବହୁତ ଗହଳି ରହୁଛି ଏଠି, ନା ନାହିଁ ବହୁତ ଗହଳି ରହୁଛି। ଆଉ ଭିଡ଼ିଓଟାକୁ ଏଠି ଏଣ୍ଡ କରୁଛି। ଚିକିଟିର ମାନେ ଆଖାପାଖି ଏରିଆର ଯେଉଁ ବି ମାନେ ପିଲା ଦେଖୁଛନ୍ତି ଏଇଟାକୁ ମାନେ ଭିଡ଼ିଓଟାକୁ ସେୟାର କରନ୍ତୁ, କାହିଁକିନା ଆପଣଙ୍କ ଏରିଆ ଆଉ ଆପଣମାନେ ସମସ୍ତେ ସେୟାର କଲେ ହିଁ ଲୋକମାନେ ଏଠାକୁ ଆସିବେ ଆଉ ଏନ୍ଜୟ କରିବେ। ବାହାରୁ ମାନେ ଭୁବନେଶ୍ୱରରୁ ଲୋକ ଆସୁଛନ୍ତି ଆଉ ବହୁତ ସାରା ମାନେ ବାହାରୁ ଲୋକ ଏଠାକୁ ଆସୁଛନ୍ତି। ଆଗେ ଟିକିଏ ମାନେ ଯେଉଁ ରାସ୍ତା ନଥିଲା ସେଥିପାଇଁ କି ଆସିପାରୁନଥିଲା, ଆଉ ଏବେ ତ ରାସ୍ତା ପୁରା ଦେଖିପାରୁଥିବେ ମାନେ ପୁରା ଚକାଚକ ହେଇଯାଇଛି ଆଉ ଘାଟି ଟାଇପ୍ର ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ରହିଲି, ଦେଖା ହେବ ଆପଣମାନଙ୍କ ସହିତ ଆଉ ନୂଆ ଭିଡ଼ିଓରେ ନୂଆ ଜାଗା ସହିତ। ସୋ ଥ୍ୟାଙ୍କ ୟୁ ଅଲ୍ ଅଫ୍ ୟୁ ଆଣ୍ଡ ଲଭ୍ ୟୁ ଅଲ୍। Crossfire.